ମୁଁ ଆଜି ଗୋଟିଏ ସୁନ୍ଦର କ୍ଷୁଦ୍ର ଗଳ୍ପଟିଏ କହିବି, ଯାହାର ନାମ ହେଉଛି ପ୍ରଜାପତିର ପିଲାଦିନ। ସମ୍ବାଳୁଆଟିଏ ଗଛକୁ ଗଛ ବୁଲୁଥାଏ ଓ ଲତାପତ୍ର ସବୁ ଖାଉଥାଏ। ଗଡ଼ିଆଟିଏ ଥିଲା। ଗଡ଼ିଆ ପାଣିରେ ସେ ନିଜର ଛାଇ ଦେଖିଲା ଆଉ ମନେ ମନେ ଭାବିଲା, ସେ ଦେଖିବାକୁ କେତେ ଅସୁନ୍ଦର। ମାଟିଆ ରଙ୍ଗ ଆଉ ଦେହ ସାରା ଖାଲି କଣ୍ଟା ଆଉ କଣ୍ଟା, କିନ୍ତୁ ତାର ଚାରିପାଖରେ ସବୁ କିଛି ଦେଖିବାକୁ କେଡ଼େ ସୁନ୍ଦର ଆଉ ରଙ୍ଗୀନ। ସମ୍ବାଳୁଆଟି ଫୁଲ ପାଖକୁ ଗଲା। ସେ ଫୁଲକୁ କହିଲା, ତୁମ ରଙ୍ଗରୁ ମୋତେ କିଛି ଦିଅନ୍ତନି? ଫୁଲ କହିଲା, କାହିଁକି ଦେବି? ସୁବିଧା ମିଳିଲେ ତୁମେ ତ ମୋତେ ଖାଇଯାଉଛ। ସମ୍ବାଳୁଆଟି ଆକାଶରେ ଇନ୍ଦ୍ରଧନୁକୁ ଦେଖିଲା। ଦୂର ଆକାଶରେ 7 ରଙ୍ଗରେ ସଜା ହୋଇଛି। ସେ ଭାବିଲା, 7 ରଙ୍ଗରୁ ଯଦି ଗୋଟିଏ ରଙ୍ଗ ମିଳିଯାଆନ୍ତା ତେବେ କେତେ ବଢ଼ିଆ ହୁଅନ୍ତା। କିନ୍ତୁ ଇନ୍ଦ୍ରଧନୁ ତ ଦୂର ଆକାଶରେ ରହିଛି, କେମିତି ତାକୁ ରଙ୍ଗ ମାଗିବି? ସମ୍ବାଳୁଆଟି ଛପି ଛପିକା ରିଙ୍କୁ ଘରକୁ ଆସିଲା। ରିଙ୍କୁ ତା ପଢ଼ା ଟେବୁଲ ଉପରେ ବସି ଚିତ୍ର ଆଙ୍କୁଥିଲା। ଟେବୁଲ ସାରା କେତେ ରଙ୍ଗ ଭରିଥିଲା। ସେ ଭାବିଲା, ତା ଦେହରେ କିଛି ରଙ୍ଗ ଲଗାଇ ଦେବାକୁ ରିଙ୍କୁକୁ କହିବି। କିନ୍ତୁ ରିଙ୍କୁର ଟେବୁଲ ଉପରକୁ ଚଢ଼ି ଆସିବାରୁ ରିଙ୍କୁ ଖୁବ୍ ଜୋରରେ ପାଟି କଲା। ମନ ଖରାପ ହୋଇଯିବାରୁ ସମ୍ବାଳୁଆଟି ରିଙ୍କୁର ରୋଷେଇ ଘରକୁ ଗଲା। ସେଠାରେ ଲାଲ ରଙ୍ଗର ସେଓକୁ ଦେଖି ସେ କହିଲା, ତୁମ ଲାଲ ରଙ୍ଗରୁ ମୋତେ ଟିକିଏ ଦିଅନ୍ତନି? ସେଓ କହିଲା, ନା, ତୁମେ ତ ମୋତେ ଖାଇଯାଉଛ। ସେଇଠୁ ସମ୍ବାଳୁଆଟି ବଣକୁ ଚାଲିଗଲା। ମୟୂରକୁ ଦେଖିଲା, କେତେ ସୁନ୍ଦର ରଙ୍ଗ ତା ଦେହ ସାରା, କିନ୍ତୁ ତାକୁ କେମିତି ମାଗିବ ରଙ୍ଗ? ମୟୂର ତ ତାକୁ ଦେଖିବା ମାତ୍ରେ ଖାଇଦେବ। ସେଥିପାଇଁ ଦୂରରୁ ପତ୍ର ଉହାଡ଼ରେ ରହି ସେ ମୟୂରକୁ ଦେଖୁଥିଲା। ଶେଷକୁ ସେ ନାଲି କଳା ରଙ୍ଗର ପ୍ରଜାପତି ପାଖକୁ ଗଲା। ସେ କହିଲା, ତୁମ ଦେହରେ କେତେ ରଙ୍ଗ ଅଛି, ମୋତେ ଟିକିଏ ରଙ୍ଗ ଦିଅନ୍ତନି? ପ୍ରଜାପତି କହିଲା, ତୁମେ ତ ଯିଏ, ମୁଁ ତ ସିଏ। ସମ୍ବାଳୁଆଟି କହିଲା, ତେବେ ତ ଖୁବ୍ ଭଲ କଥା। ମୁଁ ତୁମ ପରି କେମିତି ହୋଇପାରିବି? ପ୍ରଜାପତି କହିଲା, ତୁମେ କିଛି ଦିନ ଅପେକ୍ଷା କର, ମୋ ପରି ହେଇଯିବ ଯେ। କିଛି ଦିନ ପରେ ସମ୍ବାଳୁଆକୁ ବହୁତ ନିଦ ଲାଗିଲା। ସେ ଦେଖିଲା, ତାର ଦେହଟି ଏକ ଅଦ୍ଭୁତ ଖୋଳ ଭିତରେ ରହିଯାଉଛି। ଧୀରେ ଧୀରେ ସେ ଶୋଇପଡ଼ିଲା। 7-8 ଦିନ ପରେ ସେ ଦେଖିଲା, ନିଜର ଖୋଳ ଭିତରୁ ସେ ବାହାରି ଆସିଛି ଏବଂ ଏହା ଦେଖି ସେ ଖୁବ୍ ଆଶ୍ଚର୍ଯ୍ୟ ହେଲା ଯେ ତାର ଦି ପାଖରେ 2ଟି ସୁନ୍ଦର ଡେଣା ବାହାରି ଆସିଛି। ଖୁସି ହୋଇ ସେ ନିଜ ଡେଣା ସାହାଯ୍ୟରେ ଉଡ଼ିବାକୁ ଲାଗିଲା। ନାଲି କଳା ରଙ୍ଗର ପ୍ରଜାପତି ତାକୁ ଦେଖି କହିଲା, ତୁମେ ତ ସତକୁ ସତ ପ୍ରଜାପତିଟିଏ।